मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परम ब्रह्म तस्मै श्री गुरवे नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। आज गुरु पूर्णिमा दिवस। ए दिवस उपलक्षे सर्वप्रथमे द्वापर जुगर जगद्गुरु भगवान व्यासदेव को भक्तिपूत प्रणाम करुचे। क्रियायोग परंपरार समस्त गुरु मान को प्रणाम करुचे। विश्वर प्रत्येक संप्रदायर गुरु मान को प्रणाम करुचे। उपस्थित प्रेम स्वरूपगण सबुरी भितरे व्यासदेव को उपलब्धि करी प्रणाम करुचे। समय बहुत हो जाइए। समस्तंकर प्रसाद पाइबार समय अतिबाहित हो गलानी। प्रतिवर्ष कंप्लेन होची बाबा प्रसाद पाइबार समय अतिबाहित हो जाउची। तेणु कथा गोटे मन पड़े, बेसी शुणिबाटा भल नुहे, बेसी कहबाटा भल नुहे, सबु बेसीटा खराब। टू मच फॉर एनीथिंग इज गुड फॉर नथिंग। अति लेंबू चिपुड़ी देले पिता हो ना कि जेतिकी चिपुड़िया कथा सेतिकी चिपुड़ी देले भल। तेणु छाड़ू दि चारि पद कहवा। पुणी संध्या बेले एठी गुरु मानकर पूजा आलती हब, पुणी गुरु वंदना पाठ हब, पुणी सत्संग हब, तापर ध्यान क्लास हब। तापर आपण माने प्रसाद पाई गुरुस्थाश्रम को जे जीवा कथा जीवे, जे रहिबा कथा रहिबे। सेटा निज उपर निर्भर करे। तेणु आज व्यासदेवंकर जन्मदिन, सेतिलागी जहाँ किसी आयोजन करा जाइछि कि जेकोसी गुरुकुल आश्रम रे आयोजन करा जाइछि सबकिछि व्यासदेवंक पाए। तेणु व्यासदेवंक जन्मदिन रे आमे फास्ट तांको नाम को टिके कीर्तन करिबा। जय जय जगत गुरु व्यासदेव। जय जय जगत गुरु व्यासदेव। आज व्यासदेवंकर जन्मदिन। এই ଜନ୍ମଦିନରେ କ'ଣ ଆମେ କରିବାଟା ଉଚିତ? ତାଙ୍କର ଦାନ ମାନବ ସମାଜକୁ ଅତୁଳନୀୟ। ତାକୁ ତୁଳନା କରିହେବ ନାହିଁ, ତାକୁ ବ୍ୟକ୍ତ କରିହେବ ନାହିଁ, ତାକୁ ପ୍ରକାଶ କରିହେବ ନାହିଁ। କାରଣ ତା ଭାବି ବି ହେବ ନାହିଁ ଯେ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, गीता रचना करछन्ति, भागवत रचना करिछन्ति। सबकिछि मानव समाज पाए। मनीष जो दुख जंत्रणा कष्ट भोगुची ताहा केवल अज्ञानतारो, ताहा केवल अज्ञानतारो। से अज्ञानता केमिति दूर हो जीव
ମଣିଷ ସୁଖ ଶାନ୍ତି ଆନନ୍ଦ କେମିତି ପାଇପାରିବ ସେଥିଲାଗି ବ୍ୟାସଦେବ କ'ଣ କରିଛନ୍ତି ନା ଅଷ୍ଟାଦଶ ପୁରାଣ ଗୀତା ଭାଗବତ ରଚନା କରିଛନ୍ତି। କାହା ପାଇଁ ନା ଆମମାନଙ୍କ ପାଇଁ। ତେଣୁ ଆମେ କଳିଯୁଗର ମାନବ, ଚାରିଟା ଯୁଗ ଆପଣମାନେ ଜାଣିଛନ୍ତି। ଆଉ ସମୟ ତ ବହୁତ କମ୍, ଅଳ୍ପ ଦିନ ଅଳ୍ପ ଆୟୁ, ଆମେ ସବୁ ରୋଗଗ୍ରସ୍ତ। ତେଣୁ ସେଥିପାଇଁ ଲାଷ୍ଟରେ ଅନ୍ତିମ ଗ୍ରନ୍ଥ ବ୍ୟାସଦେବଙ୍କର ଥିଲା ଭାଗବତ। 18,000 ଶ୍ଲୋକ ବିଶିଷ୍ଟ। ତାକୁ ଜଗନ୍ନାଥ ଦାସ ଓଡ଼ିଆରେ ନବାକ୍ଷରରେ ଲେଖିଲେ। 342 ଅଧ୍ୟାୟ 12ଟା ସ୍କନ୍ଦ। ସେଥିରେ ଗୋଟିଏ କଥା ଲେଖା ଅଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ। ସଂସ୍କୃତଟାକୁ ଓଡ଼ିଆ ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ। ଆମେ ସମସ୍ତେ ଭାଗବତ ପାଠ କରୁଛେ? ଆଚ୍ଛା, ଥାଉ। ଆମ ତ ଆଶ୍ରୀବଚନ କଥା, ଏ ତ ପୁଣି ହେଇଯିବ, କଥା କୁଆଡ଼େ ଚାଲିଯିବ, ସମୟ ନାହିଁ। ତେଣୁ ସବୁ କଥାକୁ ପଦେକରେ କହିହେବ। ଶଙ୍କରାଚାର୍ଯ୍ୟଙ୍କର ଅନ୍ତିମ ସମୟ, ଦେହ ଛାଡ଼ିବାର ସମୟ। ଶିଷ୍ୟମାନେ ପାଖରେ ବସିଛନ୍ତି। କହିଲେ, ଗୁରୁଦେବ ଆପଣ ବହୁତ ଶ୍ଲୋକ କହିଲେ, ବହୁତ ଶାସ୍ତ୍ର କହିଲେ, ବହୁତ କଥା କହିଲେ। ଆମେ କ'ଣ ଏତେ କଥା କିଛି ମନେ ରଖିପାରୁଛୁ? କାହିଁକି ନା ଆମେ ଯେତିକି ପାତ୍ର ସେତିକି ଧାରଣ କରିବୁ, ତାକୁ ବ୍ୟାଖ୍ୟା କଲେ ସମୟ ପଳିବ। ତେଣୁ ଆମେ ସବୁ ଯେତିକି ପାତ୍ର ସେତିକି ଧାରଣ କରିବୁ। ଆପଣ ଅବତାର ପୁରୁଷ, ଆପଣ ଆସିଛନ୍ତି ଶିବ ଅବତାର, ଜ୍ଞାନର ସାଗର। ତେଣୁ ଆମେ ସବୁ ସମସ୍ତ କଥାକୁ ଏତେ ସହଜରେ ଧାରଣ କରିପାରିବୁ ନାହିଁ, କାରଣ ଆମର ସେଇ ସାମର୍ଥ୍ୟ ନାହିଁ। ଆମେ ସେଇ ପାତ୍ର ବି ନୁହଁ। ଆମକୁ ପଦେକରେ କହିଦିଅନ୍ତୁ କିଭଳି ଭାବରେ ଆମେ ଏ ସଂସାରରେ ଜୀବନ ନିର୍ବାହ କରିବୁ, ପାଳନ କରିବୁ। ତେଣୁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଶିଷ୍ୟମାନଙ୍କୁ ଗୋଟିଏ ପଦ କହିଲେ, ବ୍ରହ୍ମଂ ସତ୍ୟ ଜଗତ ମିଥ୍ୟା। ତୁମେ ସମସ୍ତେ ମନେ ରଖ, ବ୍ରହ୍ମ ହେଉଛି ସତ୍ୟ, ଏ ଜଗତରେ ସବୁକିଛି ହେଉଛି ମିଥ୍ୟା। ଯେତେବେଳେ ସବୁ ମିଥ୍ୟାରୁ ମନଟା ଅପସରି ଯିବ, ଆପଣ ଭିତରେ କ'ଣ ହେଲା ନା ବୈରାଗ୍ୟ ଆସିଗଲା। ଆପଣ ମାୟାକୁ ବି ତ୍ୟାଗ କରିଦେଲେ, ସତ୍ୟରେ ପହଞ୍ଚିଯିବେ। ପଦଟିଏ କହିଲେ। ସେମିତି ଗୀତାଟାକୁ ବ୍ୟାସଦେବ ଯେଉଁ ଗୀତା ଲେଖିଛନ୍ତି 700 ଶ୍ଲୋକ 18 ଅଧ୍ୟାୟ, ତାକୁ ମଧ୍ୟ ଗୋଟିଏ ପଦରେ କହିହେବ। ଗୀତା ଗୋଟିଏ ଶବ୍ଦ, ତାକୁ ଯିଏ ଓଲଟେଇ ଦେବେ ତ୍ୟାଗୀ। ଯିଏ କିଛି ତ୍ୟାଗ କରିନେଇ ଜୀବନରେ, ଯେ ସମସ୍ତ ଇନ୍ଦ୍ରିୟର ଧର୍ମକୁ ପାଳନ କରୁଛି। ଆଖି କହୁଛି ଦେଖିବି, କିଏ ଆଖି ବନ୍ଦ କରି ବସିବାକୁ ଭଲ ପାଉଛି? ଶୋଇବା ସମୟରେ ଆଖି ଟିକେ ବନ୍ଦ କରୁଛି ନା ଆଉ? କିଏ କାନକୁ ସବୁବେଳେ ଶୁଣିବାରେ ରଖିଛି? ସମସ୍ତ ଇନ୍ଦ୍ରିୟମାନଙ୍କୁ ଭୋଗ କରିବାରେ ସେ ସବୁବେଳେ ସୁଯୋଗ ଦେଉଛି। ଯଦି କିଛି ତ୍ୟାଗ କରିନେ, ଯଦି 1000 ଶ୍ଲୋକ ପଢ଼େ, 1000 କଥା କହେ, ସେ କଥାର କ'ଣ କିଛି ମୂଲ୍ୟ ଅଛି? ପଢ଼ିବା ଠାରୁ ଶୁଣିବାଟା ଭଲ, ଶୁଣିବା ଠାରୁ କରିବାଟା ହେଉଛି ଭଲ। ତେଣୁ ଭଗବତ ଗୀତାରେ ବ୍ୟାସଦେବ ଲେଖିଛନ୍ତି, ପୂଜା ପାଠ ଠାରୁ ଜପ ଶ୍ରେଷ୍ଠ, ଜପ ଠାରୁ ଧ୍ୟାନଟା ଶ୍ରେଷ୍ଠ, ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ଅର୍ଥାତ୍ କର୍ତ୍ତାଭାବ ତ୍ୟାଗ କରିବାଟା ହେଉଛି ଶ୍ରେଷ୍ଠ। ତେଣୁ କଥା ଅନେକ ହେଇଯିବ। ତେଣୁ ଗୀତାକୁ ସାରେ ଗୋଟିଏ ପଦରେ କହିଲେ ତ୍ୟାଗ। ଯାହା ଭିତରେ ତ୍ୟାଗ ଜୀବନ ହେଇନାହିଁ, ଧର୍ମ ଜୀବନ ଆରମ୍ଭ ହୁଏ ତ୍ୟାଗରେ, ତା'ର ପରିସମାପ୍ତି ହୁଏ ତ୍ୟାଗରେ। ଯିଏ ଯେତେ ବଡ଼ ତ୍ୟାଗୀ ସେ ସେତେ ବଡ଼ ଧାର୍ମିକ। ତେଣୁ କବିର ଗୋଟେ କଥା କହିଥିଲେ, କହିଲେ ଆପଣମାନଙ୍କୁ କଷ୍ଟ ହେବ।
ସଂସାରଟା ପାପ ନୁହେଁ, ସଂସାରୀଟା ହିଁ ପାପ। ଯିଏ ସଂସାରରେ ବୁଡ଼ି ଯାଉଛି ସେ ପାପୀ ଲୋକ ଜଣେ। ସଂସାରଟା କିଛି ଦୁଃଖ ଯନ୍ତ୍ରଣା କଷ୍ଟମୟ ନୁହେଁ, ସଂସାରଟା ଆନନ୍ଦମୟ। ତାହେଲେ କାହିଁକି ବୋଲିଥାନ୍ତେ କି ସୁନ୍ଦର କି ଆନନ୍ଦମୟ ଅଟେ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସେଇଭଳି ଭାଗବତକୁ ମଧ୍ୟ ଏସବୁ ଗୋଟେ କଥାକୁ ବ୍ୟାଖ୍ୟା କଲେ ଘଣ୍ଟା ଘଣ୍ଟା ସମୟ ପଳେଇବ। ସେଇଭଳି ଭାଗବତର 4ଟା ଅକ୍ଷର ଯଦି ଆପଣ 4ଟା ଅକ୍ଷରକୁ ବୁଝିଦେବେ, 4ଟା ଅକ୍ଷରକୁ ଯଦି ଆପଣ ବୁଝିଦେବେ ତାହେଲେ ଏଣ୍ଟାର ଭାଗବତଟାକୁ ଆପଣ ବୁଝିଦେଲେ। ଯଦି ଭାବ ଆସିଛି, ଭକ୍ତି ଆସିଛି, ଜ୍ଞାନ ଆସିଛି, ବୈରାଗ୍ୟ ଆସିଛି, ତତ୍ତ୍ୱଜ୍ଞାନ ଯଦି ଆସିଛି, ଭାଗବତ ପଢ଼ା ସରିଯାଇଛି। ଯଦି ଆମ ଭିତରେ ଭାବ ଆସିନାହିଁ, ଭକ୍ତି ଆସିନି, ଭରେ ଭାବ, ଭରେ ଭକ୍ତି, ଗରେ ଜ୍ଞାନ, ଗରେ ଗମିମା, ଯଦି ଆମେ ଗରେ ଗତି, ଆମେ ସେ ଗତି କଲେ ନାହିଁ, ସେ ଭାଗବତରେ ଗମିଲେ ନାହିଁ, କ'ଣ ଲେଖା ହେଇଛି ବୁଝିଲେ ନାହିଁ। ବରେ ବୈରାଗ୍ୟ, ବରେ ବ୍ରହ୍ମଚିନ୍ତା, ଯଦି ଆମ ଭିତରେ ବ୍ରହ୍ମଚିନ୍ତା ନ ହେଲା, ବୈରାଗ୍ୟ ନ ଆସିଲା, ତରେ ତତ୍ତ୍ୱଚିନ୍ତା, ଯଦି ତତ୍ତ୍ୱଚିନ୍ତା ଆମ ଭିତରେ ନ ଆସିଲା, ତାହେଲେ ଯେତେ ଭାଗବତ ପଢ଼ିଲେ 18,000 ଶ୍ଲୋକ କି 12ଟା ସ୍କନ୍ଦ, 3ଟା 42 ଅଧ୍ୟାୟ କିଛି ହେବ କି? ତେଣୁ ଏ ଜମା ଭାବ, ଭକ୍ତି, ଜ୍ଞାନ ଆଉ ବୈରାଗ୍ୟ ଯଦି ଆମ ଭିତରେ ଆସିଗଲା, ଭାଗବତ ପଢ଼ା ସରିଗଲା। ସେଇଭଳି ଏ ଗୁରୁ ପୂର୍ଣ୍ଣିମା ଉତ୍ସବଟାକୁ ଗୋଟାଏ ପଦରେ କହିହେବ। ଜାଣ, ଆପଣ ବାପାଙ୍କୁ ବହୁତ ଭଲ ପାଆନ୍ତି, ବାପାଙ୍କୁ ଫଟୋକୁ ରଖି ପୂଜା କରନ୍ତି, ଫୁଲ ଦିଅନ୍ତି, ଚନ୍ଦନ ଦିଅନ୍ତି, ଧୂପ ଦିଅନ୍ତି, ନୈବେଦ୍ୟ କରନ୍ତି। କିନ୍ତୁ ବାପା ଯେଉଁ ଉପଦେଶ ଦେଇଛନ୍ତି ତାକୁ ଆପଣ କେବେ ପାଳନ କରନ୍ତିନି। ବାପା କେବେ ସନ୍ତୁଷ୍ଟ ହେବେ? ଗୋଟିଏ ପୁଅ କ'ଣ କରେ ନା ବାପାଙ୍କୁ ପୂଜା କରେନି, କିନ୍ତୁ ବାପା ଯେଉଁ ଉପଦେଶ ଦେଇଛନ୍ତି ସେ ଉପଦେଶଟାକୁ ସେ ଅକ୍ଷରେ ଅକ୍ଷରେ କାମ କରେ। ତାହେଲେ ବାପା କାହା ଉପରେ ସନ୍ତୁଷ୍ଟ ହେବେ? କାହା ଉପରେ ଆପଣ ସନ୍ତୁଷ୍ଟ ହେବେ? ଯେ ଉପଦେଶକୁ ପାଳନ କରେ। ଆପଣମାନେ ବହି ପଢ଼ୁଛନ୍ତି, ତାକୁ କହୁଛନ୍ତି ଏବଂ ଜଣେ ଜଣେ ବକ୍ତା ହେଉଛନ୍ତି, କିନ୍ତୁ ସେ ଉପଦେଶକୁ କେତେ ପାଳନ କରିଛନ୍ତି ଜୀବନରେ? ସମୀକ୍ଷା କରିବେ ନିଜକୁ। ଆଜି ଗୁରୁ ପୂର୍ଣ୍ଣିମା, ଏଇ ହଲ୍ରେ ଆଜିକି 22 ବର୍ଷ ହେଲା ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। 2004 ମସିହାରେ ଠାରୁ ଏଇ ଧ୍ୟାନ ମନ୍ଦିରରେ, ପୂର୍ଣ୍ଣଚନ୍ଦ୍ର ଧ୍ୟାନ ଭବନରେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। ଏଇ ଉତ୍ସବ ହେଉଛି ଶିଷ୍ୟମାନଙ୍କର, ଏଇ ଉତ୍ସବ ଗୁରୁଙ୍କର ନୁହେଁ। ଏହି ପବିତ୍ର ଦିବସରେ ଗୁରୁମାନେ ଆଗରୁ ଆସି ଆଶ୍ରମ ରହିବେ, ପରିଷ୍କାର ପରିଚ୍ଛନ୍ନ କରିବେ, ଗୁରୁଙ୍କର ଦାୟିତ୍ୱ ନେବେ। ଉତ୍ସବ କିପରି ହେବ, କିଭଳି ହେବ, କେତେ ଦିନ ଚାଲିବ, ତା'ର ପୂର୍ଣ୍ଣାହୁତି କେଉଁ ଦିନ ହେବ, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରଖାଯିବ, ଏହି ଉତ୍ସବ ଶିଷ୍ୟମାନେ କରିବା ଉଚିତ। କାରଣ ବର୍ଷକୁ ପାଠ ଯେମିତି ପିଲା ପଢ଼ିଲେ, ପରୀକ୍ଷା ଦିଏ, ବର୍ଷକୁ ଗୋଟିଏ ଥର ଫାଇନାଲ୍ ପରୀକ୍ଷା ହୁଏ, ମଝିରେ ପରୀକ୍ଷା ଆଗେ ହେଉଥିଲା ତ୍ରୈମାସିକ, ଆଉ କ'ଣ ଷାଡ଼ମାସିକ ନା କ'ଣ, ଆମେ ତ କଥାବାର୍ତ୍ତା କହି ଆସେ ନାହିଁ। ତେଣୁ ତାପରେ କ'ଣ ଆନୁଆଲ୍ ନା କ'ଣ, ବାର୍ଷିକ ହେଉଥିଲା ଆମ ବେଳେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ। ତେଣୁ ଏ ଗୁରୁକୁଳ ଆଶ୍ରମରେ ମଧ୍ୟ ବାର୍ଷିକ ଗୋଟେ ପରୀକ୍ଷା ହୁଏ। ସେ ପରୀକ୍ଷାରେ ଗୁରୁଦେବ ଦେଖନ୍ତି କିଏ କେତେ ବାଟ ଆଗେଇଛି। ସେଇଠି ଗୋଟେ ପଦ ମନେ ପଡ଼େ, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏ ସଳଖି। କହିବାର କିଛି ଆବଶ୍ୟକ ନାହିଁ। କିଏ ଲେକ୍ଚର ଅଛନ୍ତି, ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି। ଆପଣ ଜଣେ ମା' ମୋତେ ପ୍ରଶ୍ନ କଲେ, ଗୁରୁଦେବ ସେଇଠି ବସିଛନ୍ତି, ଆପଣ କ'ଣ ମୋ ଉପରେ ରାଗିଲେ ଆମେ ଡୋନେସନ୍ ଦେଇପାରୁନୁ ବୋଲି? ଦେଖନ୍ତୁ ଶିଷ୍ୟମାନଙ୍କର କିଭଳି ଅଜ୍ଞାନତା।
ସେ ମାଙ୍କର ଏକୁଟିଆ ନାହିଁ, ସମସ୍ତଙ୍କର ଏଇଭଳି ଅଜ୍ଞାନତା ଅଛି। କାହିଁକି ନା ତୁମର ଦୀକ୍ଷା ପୂର୍ବରୁ ଶିକ୍ଷା ନେବାଟା ଆଗ ଥିଲା। ବ୍ୟାସ କ'ଣ କ'ଣ ଲେଖିଛନ୍ତି ଗୀତା ଭାଗବତରେ ତାକୁ ଭଲକି ପଢ଼ିକି ଗୁରୁଙ୍କ ସାନ୍ନିଧ୍ୟରେ ଆଗ ବୁଝିବାର ଥିଲା, ତାପରେ ଦୀକ୍ଷା କାର୍ଯ୍ୟକ୍ରମ ହେବାର ଥିଲା। ଆଗ ଶିକ୍ଷା, ତାପରେ ଦୀକ୍ଷା, ଦୀକ୍ଷା ପରେ ସାଧନା, ସାଧନା ପରେ ଅନୁଭବ। ହେଇପାରେ ନ ହେଇପାରେ, ତଥାପି ଯଦି ସେଭଳି ପ୍ରକ୍ରିୟା ଜୋରସୋରରେ ଚାଲିଥିବ ସବୁ ସମୟରେ ତାହେଲେ ନିଶ୍ଚିନ୍ତ ସେ ଅବସ୍ଥା ଅନୁଭବ ହେବ। କ'ଣ? ସେ ବ୍ରାହ୍ମୀ ସ୍ଥିତି, ଏକତ୍ୱ ଭାବରେ ମୁଁ ଯିଏ ସମସ୍ତେ ସିଏ, ସମସ୍ତେ ଯିଏ ମୁଁ ମଧ୍ୟ ସେ, ମୋ ଭିତରେ ଯେଉଁ ଆତ୍ମା ସବୁରି ଭିତରେ ସେ ଆତ୍ମା। ତେଣୁ ଏ ଗୁରୁ ପୂର୍ଣ୍ଣିମା ଉତ୍ସବଟା ଶିଷ୍ୟମାନେ ପାଳନ କରିବା କଥା। ତେଣୁ ଆପଣମାନେ 22 ବର୍ଷ ଏଠି ସତ୍ସଙ୍ଗ ହେଲା ଗୁରୁ ପୂର୍ଣ୍ଣିମା ଉତ୍ସବ ଉପରେ ଆପଣମାନେ କ'ଣ ବୁଝିଛନ୍ତି, କ'ଣ ଜାଣିଛନ୍ତି, କେମିତି ଉତ୍ସବକୁ ପାଳନ କରୁଛନ୍ତି, ସେ କଥା ଆପଣମାନେ ଜାଣନ୍ତି। ସେଥିରେ ବାବାଙ୍କର ପ୍ରତିକ୍ରିୟା ହେଲେ ତାହେଲେ ବାବା କିଛି ଗୁରୁଙ୍କୁ ବୁଝି ନାହାନ୍ତି କି ଗୁରୁ ବି ହେଇନାହାନ୍ତି। ଯିଏ ଯେତିକି ଲେଖିବ ସାର୍ ସେତିକି ମାର୍କ ଦେବେ ନା। ଆଉ ସେଥିରେ ସାର୍ଙ୍କର କ'ଣ ପ୍ରତିକ୍ରିୟା ଅଛି? ଆପଣ ଟିଚର ଥିଲେ, ଲେକ୍ଚର ଥିଲେ, ଅଭୟବା ଥିଲେ, ଯେତିକି ଯିଏ ଲେଖୁଛି, କିଏ 20 ମାର୍କ ପାଉଛି, କିଏ 10 ମାର୍କ ପାଉଛି, କିଏ 5 ମାର୍କ ପାଉଛି, କିଏ 1 ନମ୍ବର ପାଉଛି, କିଏ ବି ବହୁତ। ଆମେ ପାଠ ପିଲା କ'ଣ 0 ବି ସାର୍ ଦେଇଥାନ୍ତି ଗୋଟେ ଗୋଟେ ପିଲାକୁ, ଶୂନଟେ ପାଇଥାଏ ନା କ'ଣ। ତେଣୁ ଆପଣଙ୍କ ହାତରେ ଆପଣଙ୍କର ଡେଷ୍ଟିନ୍, ୟୁର ଡେଷ୍ଟିନ୍ ଇଜ୍ ଇନ୍ ୟୁର ହ୍ୟାଣ୍ଡ। ତେଣୁ ଛାଡ଼ନ୍ତୁ, ପଦଟାରେ କହିବି ଏ ଗୁରୁ ପୂର୍ଣ୍ଣିମା ଉତ୍ସବ ବ୍ୟାସଦେବ, ପଦଟେ ଲାଷ୍ଟକୁ କହିବି, ବ୍ୟାସଦେବ ଯେଉଁ ଉପଦେଶ ଆମକୁ ଦେଇଛନ୍ତି ସେ ଉପଦେଶକୁ ପାଳନ କରିବାଟା ହେଉଛି ବ୍ୟାସଦେବଙ୍କର ସେବା ବା ପୂଜା। ଗୁରୁ ବ୍ୟାସଦେବ ଆମକୁ ଯେଉଁ ଉପଦେଶ ଦେଇଛନ୍ତି ଶାସ୍ତ୍ର ମାଧ୍ୟମରେ, ଏତେ କେତେ ରାତି ସେ ବସିଛନ୍ତି, କେତେ ଦିନ ସେ ବସିଛନ୍ତି, କେତେ ପରମାତ୍ମା ପରବ୍ରହ୍ମକୁ ଚିନ୍ତନ କରିଛନ୍ତି। ସେଇ ଚିନ୍ତନରେ ସେ ଶାସ୍ତ୍ର ଲେଖିଛନ୍ତି ମାନବ ସମାଜ ପାଇଁ, ଯାହାକୁ କେହି ଚ୍ୟାଲେଞ୍ଜ କରିପାରୁନାହାନ୍ତି। ଭାଗବତ ସାରା ବିଶ୍ୱରେ ପୂଜା ପାଉଛି, ଭଗବତ ଗୀତା ସାରା ବିଶ୍ୱରେ ପୂଜା ପାଉଛି। କାହାଙ୍କ କୃତ୍ୟ? ବ୍ୟାସଦେବଙ୍କ କୃତ୍ୟ। ଆଜି ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ ଆପଣ ଭୋଗୁଛନ୍ତି ତା ମୂଳରେ ହେଉଛି ଅଜ୍ଞାନତା। ଭାଗବତ ପଢ଼ି ଦିଅନ୍ତୁ, ଗୀତା ପଢ଼ି ଦିଅନ୍ତୁ, ତା'ର ଅର୍ଥକୁ ଆପଣ କିଛି ପରିମାଣରେ ବୁଝନ୍ତୁ, ଦେଖିବେ ଇମିଡ଼ିଏଟ୍ ଆପଣ ଦୁଃଖ ଯନ୍ତ୍ରଣା କଷ୍ଟ ସବୁ କୁଆଡ଼େ ଚାଲିଯିବ, ପୁରା ଭ୍ୟାନିସ୍। କୌଣସି ମେଡ଼ିସିନ ଦରକାର ନାହିଁ। ଆପଣ ଯଦି ଭାଗବତ କେମିତି ବୁଝିକି ଗୁରୁ ଭଗବାନଙ୍କୁ ସ୍ମରଣ କରି ଏମିତି ଖୋଲିଦେବେ, ଯଦି କେଉଁଠି ସମସ୍ୟା ଥାଏ ଦେଖିବେ ସେଇ ପେଜ୍ରେ ଆପଣଙ୍କ ସମସ୍ୟା ସମାଧାନର କଥା ଲେଖା ଅଛି। ସେଇଠି ହେଉଛି ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ଧର୍ମ ଜଗତରେ 3ଟି କଥା, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି। ଯାହାର ଶ୍ରଦ୍ଧା ନାହିଁ ତାର ବିଶ୍ୱାସ ନାହିଁ, ଯାହାର ବିଶ୍ୱାସ ଅଛି ତାର ବି ଶ୍ରଦ୍ଧା ଅଛି। ପରସ୍ପର 2ଟା କଥା, ଶ୍ରଦ୍ଧା ଅର୍ଥ ବିଶ୍ୱାସ, ବିଶ୍ୱାସ ଅର୍ଥ ବି ଶ୍ରଦ୍ଧା। ତେଣୁ ଶ୍ରଦ୍ଧା ଥିଲେ ଆପଣ ଗୁରୁଙ୍କ ପାଇଁ କ'ଣ କରିବେ, ଗୁରୁ ପୂର୍ଣ୍ଣିମା ଉତ୍ସବ କେମିତି ପାଳିତ କରିବେ, ଆପଣଙ୍କ ଭିତରେ ରାତିରେ ନିଦ ମାଡ଼ିବ ନାହିଁ। ଭାବରୁ ଭକତି ହୋଇ ଜାତରେ, ଭାବରୁ ଭକତି ହୋଇ ଜାତ। ତେଣୁ ଭାବ ନାହିଁ ବୋଲି ଭକ୍ତି ନାହିଁ। ଆମେ ଭାବୁନେ ମୋର ଭକ୍ତି ଆସିବ କେମିତି। ତେଣୁ ଗୁରୁ ପୂର୍ଣ୍ଣିମା ଉତ୍ସବରେ କ'ଣ କଥା ନା, ବ୍ୟାସଦେବ ଆମକୁ ଯେଉଁ ଉପଦେଶ ଦେଉଛନ୍ତି ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କ'ଣ କରିବା ନା ଚେଷ୍ଟା କଲେ, ତାହା ହିଁ ବ୍ୟାସଦେବଙ୍କର ପୂଜା ହେଇଗଲା। ଆମେ ତାଙ୍କ ଜନ୍ମ ଦିବସକୁ ପାଳନ କଲେ, ଯଦି ତାଙ୍କର କଥାକୁ ଉପଦେଶକୁ ପାଳନ କରି ଫୁଲ ଫଳ ଧୂପ ଦୀପ ଦେଇ ମୁଣ୍ଡିଆ ମାରିଲେ କିଛି ରେଜଲ୍ଟ ମିଳିବ ନାହିଁ। ଯଦି ଉପଦେଶକୁ ମାନିକି ଏସବୁ କାମ କଲେ ଆପଣ 100% ମାର୍କ ପାଇବେ। ତେଣୁ ପଦଟାରେ କହିଥିଲି ବା, ଗୀତା ତ୍ୟାଗୀ, ଭାଗବତ ଭାବ ଜ୍ଞାନ ଭକ୍ତି ବୈରାଗ୍ୟ ହେଲେ ଭାଗବତ ପଢ଼ା ଶେଷ। ଆଉ ଭାଗବତ ପଢ଼ିବାର କିଛି ଆବଶ୍ୟକ ଅଛି? ତେଣୁ ଗୁରୁ ପୂର୍ଣ୍ଣିମା
उत्सवर जिस्ट गोटे पत्र मंत्रमूलम गुरुर्वाक्य मंत्रमूलम गुरुर्वाक्य एतिक मंत्रमूलम गुरुर्वाक्य एतिक जदि आपण जीवन में पालन करदे ताहले आपण गुरु पूर्णिमा उत्सव को पालन कले आ विशेष किसी कहवा नहीं ये गुरु पूर्णिमा उत्सव रे समस्ते प्रतिज्ञाबद्ध हवा आओ गुरु निकट में व्यासदेव निकट में प्रार्थना करवा गुरु सत्ता एक केतले दुई नुहति तेणु प्रार्थना करवा आमर गुरु चरणारविंद रे किभली अचला भक्तिभाव जागृत हो कहीं भक्तिभाव जागृत हो नहीं कालीर सत्संग रे बाबा घंटाए 50 मिनट कही संध्या सत्संग रे आमे गुरु कौन जानिने गुरु महिमा कौन जानिने गुरु को कथा पालन कले आमर कौन उपकार हुए आमे जानिने ज्ञान नथले भक्ति आसे ना तो कौ ज्ञान एकेडेमिकल क्वालिफिकेशन नुहे आम भितर आध्यात्मिक ज्ञान कौन ना गीता पढ़ा भागवत पढ़ा महापुरुषों जीवनी पढ़ा गुरु क्या कहते शिष्य क्या कहते शिष्यर कर्तव्य कौन किभली गुरुकुल आश्रम शिष्य रही गुरुंर सेवा कर गुरु को भक्ति कर गुरु उपदेश को पालन कर गुरु शिष्यर रिलेशन कौन गुरुंर कर्तव्य कौन गुरु कौन चाहती शिष्य पाई से कौन करती कहीं लिखाई था तुम्हें माताश्च पिता तुम्हें बंधुश्च सखा तुम्हें विद्या द्रविणं तुम्हें सर्वं मम देव देव कहीं कहुई तुम्हें मोर माता तुम्हें मोर पिता तुम्हें मोर बंधु तुम्हें मोर सखा तुम्हें मोर धन तुम्हें मोर सबकिछि बोलिले कौन हम कहले कौन हम चिंतन विचार दरकार आगो श्रवण दरकार विचार दरकार चिंतन दरकार तेणु से मंत्रमूल गुरुवाक्य जदि आपण करें ताल गुरु पूर्णिमार तात्पर्य महत्व को आपण बुझीपारे तेणु संध्या समय सत्संग हम जदि आमको पुणी कहबार सुजोग परमपिता परम ब्रह्म दियंती व्यासदेव दियंती आम पुणी कथा सुंदर भाव रखिबो गुरु शिष्यंकर संपर्क कौन गुरुंकर कर्तव्य कौन शिष्यर कर्तव्य कौन ये हूँ वर्ष को गोटे थर परीक्षा ये परीक्षा रे गुरु आज मार्क देवे से मार्क आपण मैंने देखिपारे नहीं बुझीपार्चंती से सब मार्क पाखे जार जमंत भाव देखी नाब मु दिए सड़खी तेणु बहुत लोक भावती गुरु समदर्शी हवा कथा गुरु समदर्शी आपण मानकर अज्ञानता कारण जी जी लिखी से देवे जी जी कर्म करती फल देवे अधिका फल देवे कि केबे अधिका फल देवे नहीं को टीचर पिला न लिखिले मार्क दे दौची अर्थ से टीचर पिला पर रागिचे जमती डिसाइपल कहते आम नदबार बाबा आम पर रागुंट हाय रे कपाल गुरु पूर्णिमा ये सब कथा शुणा मिले आपण मान भर एत अज्ञानता इतने वर्ष दीक्षा नेल 22 वर्ष यही मेडिटेशन हॉल आम देखुच बाबा बसीचंती केते आसुचंती केते जाउचंती केते स्कूल ना लिखाउचंती केते बद स्कूल ना टीसी नहीं सर्टिफिकेट नहीं सब पलैले जे पूर्णांग होइले गुरु कृपा बिना ज्ञान न जन्मे हृदय गुरु कृपा बिना मुक्ति न मिले अन्य तेणु सबकि निर्भर करे गुरु तेणु जार जुहारे दुईटी अक्षर सब उच्चारित होथब गुरु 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 कि जय गुरु 4टा अक्षर सबु देवादेवी तापर प्रसन्न सबु देवादेवी ब्लेसिंग आशीर्वाद तापर मिल कहीं ना भगवान एक कथा कहते मोते पूजिब गुरु दे मोतो गुरु भिन्न नुहे एघिनी गुरु भगवान से नुहति मनुष्य समान गुरु को नमणि मनर गुरुटी साक्षात ईश्वर जादुर्शी भावना
ଆପଣଙ୍କର ସ୍ଥିତି ସେଇଭଳି। ଆଜ୍ ୟୁ ଥିଙ୍କ ସୋ ୟୁ ବିକମ୍। ତେଣୁ এই ଗୁରୁ ପୂର୍ଣ୍ଣିମା ଦିବସରେ ଆମେ କିଭଳି ଗୁରୁ ପୂର୍ଣ୍ଣିମା ଉତ୍ସବକୁ ପାଳନ କରିବା, ଆମର ଗୁରୁଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ଆମେ କେମିତି ଜଣେ ଭଲ ଶିଷ୍ୟ ହୋଇପାରିବା, ଗୁରୁଙ୍କର ଆଶୀର୍ବାଦ କୃପା ଲାଭ କରିବା ଏବଂ ଏଇ ଜୀବନ ଯାତ୍ରାରେ ଏଇ ଜନ୍ମରେ ଆମେ କେମିତି ଭଗବତ କୃପା ବା ଗୁରୁ କୃପା, ଗୁରୁଙ୍କ ଆଶୀର୍ବାଦ ଲାଭ କରିପାରିବା ଆଉ ଗୁରୁଙ୍କ ଚରଣାରବିନ୍ଦରେ ଆମେ କେମିତି ଆଶ୍ରୟ ନେଇପାରିବା, ସେଥିଲାଗି ଆମେ ଚେଷ୍ଟା କରିବା। ତେଣୁ ଗୁରୁଗତ ପ୍ରାଣ ହୁଅନ୍ତୁ, ଗୁରୁ ମୁଖ ହୁଅନ୍ତୁ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ ଆଉ ଜୀବନରେ ମନ୍ତ୍ର ମୂଳ ଗୁରୁର ବାକ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ।